ନାନୀ ଘର ଆଡ଼େ ମୁଁ ଯାଇଥିଲି ତୁମକୁ ଖୋଜି ଖୋଜି ପାଇଲିନି। ଆରେ ଘର ଚାଷ ଟାଇମ୍ରେ ଖୋଜିଲେ ମୋତେ ପାଇବୁ ନା। ବହୁତ ବଢ଼ିଆ ଧାନ ହୋଇଛି। ଧାନ ଦେଖିଲେ ପେଟ ପୁରିଯିବ, କେଡ଼େ ସୁନ୍ଦର ଧାନ ହୋଇଛି। ଯାହା ହେଲେ ବି ମୁଁ ତଳି ପକେଇଛି ଏ ବର୍ଷ, ତୁମ ଧାନ ଯେଉଁ ରୁଆ ହେଇଥିଲା ଦେଖିକିରି ବହୁତ ଖୁସି ଲାଗୁଛି। ଶ୍ରୀ ପ୍ରଣାଳୀରେ ମୁଁ ଧାନ ଲଗାଏ, ତ ଏ ବର୍ଷ ମୁଁ ଧାଡ଼ି ରୁଆ ଲଗେଇବି। ବହୁତ ଖୁସି ଲାଗୁଛି, ପାଞ୍ଚ ଛକିଆରେ କେତେ ମୁଁ ଧାନ ଲଗେଇବି ଆଉ। ନାନି ତଳି ତ ପକେଇଛି, ଏ ବର୍ଷ ଧାନ ଲଗେଇବି, ତ କେମିତି କ'ଣ କରିଛ ଟିକେ ଯାଇକି ମୋତେ ଶିଖେଇଦେବ ଯେ। ହଉ, ଯେଉଁଦିନ ତୁମେ ତଳି ଲଗା ଆରମ୍ଭ କରିବ ମୋତେ କହିବ, ମୁଁ ଯାଇକି ତୁମ ସାଙ୍ଗରେ ଲଗେଇବି ଆଉ। ହଉ ଚାଲ ଘରକୁ, ଚାଲ ଯିବା, ଆସ ଟିକେ ପଳେଇବ। ଏଇଟା ଆମ କ୍ୟାର ଆଜି ଲଗେଇବା। ଆଉ ତଳି କେଉଁଠି ପକେଇଛ? ଏଇ ପାଖରେ ପକେଇଛୁ। ଆଚ୍ଛା, ତାହେଲେ ଏଇଟା ତୁମର ତଳିପଟି ବହୁତ ଭଲ ହେଇ। ତଳିଟା ଯେତେବେଳେ ପକେଇଲ କେମିତି ପକେଇଥିଲ? ତଳି ପକେଇବା ପୂର୍ବରୁ ଆମେ ଧାନକୁ ବିଶୋଧନ କରିଥିଲୁ, ଧାନକୁ ଗଜା କରିଦେଲୁ, ବିଲକୁ କାଦୁଅ କରିଦିଆ ହେଇଛି, ତିନି ଫୁଟ ଉସାର କରିଥିଲୁ, ମାଟିକୁ ଛଇଁଛି ଉଚ୍ଚା କରିଥିଲୁ, ଆଉ ତଳିପଟିଟାକୁ ପକେଇଥିଲୁ। ତଳିପଟି ଉପରେ ଗୋବର ଆଗେ ପକେଇଦେଲୁ, ଗୋବର ପକେଇକି ତା ଉପରେ ଗଜା ପକେଇଦେଲୁ, ଧାନ ଗଜା ପକେଇ ଦେଇକିରି ତାକୁ ଗୋବର ପକେଇକି ପତଳା ପତଳା କରିଦେଲୁ, ତା ଉପରେ ପତଳା ପତଳା ନଡ଼ା ଦେଇଦେଇଥିଲୁ, ଉଷୁମ ପାଇଁନା ଧାନଟା ବାହାରିଯିବ। ତିନି ଚାରି ଦିନ ପରେ ଧାନ ଯେତେବେଳେ ଉଠିଗଲା ନଡ଼ାଟାକୁ ଉଠେଇଦେଲୁ। ଆଜି ପନ୍ଦର ଦିନ ହେଇଗଲା, ତଳିଟାକୁ ଉଠେଇକି ଲଗେଇଦେବୁ। ଆଜି ତଳି ଉଠେଇବା, ତାପରେ ଲଗେଇବା ଆଉ। କାଦୁଅ ତ ବଢ଼ିଆ ହେଇଛି। ହଁ, କାଦୁଅ ତ ଭଲ କରିଛ ଯେ, କାଦୁଅ ଯେତେବେଳେ କଲ କାଦୁଅରେ କ'ଣ ମିଶେଇଛ, କ'ଣ ଦେଇଛ? ଏଠି ଗୋବର ଦିଆହେଇଛି, କାଦୁଅ କରାହେଇଛି। କାଦୁଅ କରିଛ, ଖତ ଦେଇଛ ବୋଲି କହୁଛ, ଚାରି ପାଞ୍ଚ ବସ୍ତା ଏଠି ଖତ ଦେଇଛ ତ? ଦିଆହେଇଛି, ଚାରି ପାଞ୍ଚ ବସ୍ତା ଦିଆହେଇଛି। ଆଉ ତାହେଲେ ଠିକ୍ କରିଛ, ତଳି ଲଗେଇବା। ଲଗେଇବା ପାଇଁ ଦୌଡ଼ି ଗୋଟେ ଦରକାର, କିଡ଼ା ଦୁଇଟା ଦରକାର, ପୁଣି ସେଇ ଯେଉଁ ଗ୍ୟାପ୍ ରହିବ ଆମର ତଳି ଲଗେଇଲା ବେଳକୁ, ଆଠ ଇଞ୍ଚର ଗୋଟେ ବାଡ଼ିଟା ଦରକାର। ଏଇଟା ଆଣିଛି, ଏଇଟା ଏଇଟା ଆଠ ଇଞ୍ଚର ବାଡ଼ି, ଏଇଟା ଦୌଡ଼ି ଆଉ। ହେଲା, ଠିକ୍ ଅଛି, ତ ଦୌଡ଼ି ଟାଣିଦେଲେ ହେଲା କି, ସେପଟ ଗୋଟେ ଖୁଣ୍ଟି ରହିଲା, ଏପଟେ ଗୋଟେ ଖୁଣ୍ଟି ରହିଲା, ଯେତେବେଳେ ତୁମେ ତଳି ଲଗାଉଛ ବୁଝିପାରିଲ? ହଁ, ଏ ପୂର୍ବ ଆଉ ପଶ୍ଚିମକୁ ମାନେ ଦୌଡ଼ି ଟାଣିକିରି ଲଗେଇବ। ଏଇଟା ଆମର ଗୋଟେ ଧାଡ଼ି ହେଇଗଲା, ଦ୍ୱିତୀୟ ଧାଡ଼ି ଯେଉଁ ଆମେ ଲଗେଇବା, ଏଇ ଯେଉଁ ଆଠ ଇଞ୍ଚର ଗୋଟେ ବାଡ଼ି ଅଛି ତାକୁ ଆମେ ମାପିବା ହେଲା ନା, ମାପିଦେବା ଯେଉଁ ଆଠ ଇଞ୍ଚ ଦୂରତାରେ ଆମେ ଏଇ ଦୌଡ଼ିକୁ ଟାଣିକି ଦ୍ୱିତୀୟବାର ଲଗେଇବା। ଧାଡ଼ିରେ ତ କହିଦେଲ ଆଠ ଇଞ୍ଚରେ ଆମେ ଲଗେଇଲେ ବୋଲି, ଏବେ ଯେଉଁ ଧାନଟା ଲଗେଇବା ଏଇ ସୂତାଟା ଟଣା ହେଇଛି, କେତେ ଦୂରତାରେ ଲଗେଇବା? ଆମେ ଯେତେବେଳେ ଧାନ ଗଛକୁ ଲଗାଉଛେ ତାର ଦୂରତା ରହିବ ଛଅ ଇଞ୍ଚ, ତମେ ଏବେ ଦେଖ ମୁଁ କେମିତି ଲଗାଉ। ଲଗେଇଲା ବେଳେ ତମେ ସବୁବେଳେ ଧ୍ୟାନ ଦେବ ଗଛଟା କେମିତି ସିଧା ରହିବ, ବୁଝିପାରିଲ?